ଖାଉଛି ଭାତ ପାମ୍ପଡ଼ ଡାଲି ସିଧା ବସିକି ଟିକେ ସିଧା ଠିଆ ହେଇକି କହୁନୁ ଇଆଡ଼େ ଚାଲି ଚାଲିକି ଏକ୍ସପ୍ରେସ୍ ଟ୍ରେନ୍ ଭଳିଆ କହୁଛୁ ଗୁଡ୍ ଇଭିନିଂ ଗୁଡ୍ ଇଭିନିଂ ଆଜି ହେଉଛି 13 ଜୁନ୍ ମନ୍ଡେ ମନ୍ଡେ ଆମେ ଯାଉଛୁ ଗହମ ପେଶିବା ପାଇଁ ଆମେ ଯାଉଛୁ ଏବେ ହେଲାଣି ଟାଇମ୍ 7:00 କ'ଣ ଖାଉଛ କହ ମୁଁ ଯାଇଥିଲି କ'ଣ ନେଇକି ଆସିଲି ପପେଟ ଦେଖି ପପେଟ ନେଇକି ଆସିଲା ଆଉ କମ୍ପ୍ୟୁଟରର ଚାର୍ଟ ପେପର ନେଇକି ଆସିଲା ତାର ପ୍ରୋଜେକ୍ଟ ପାଇଁ ଆଉ ଏଇଟା ପପେଟ ତାର ଗୁଗୁଲର ଷ୍ଟାର ଏଇଟା ତାର କ'ଣ ଏଇଟା କ'ଣ କହନ୍ତି ମୁକୁଟ କି କୁଇନର ମୁକୁଟ କେ 36 ହେଇଥିଲା ବା ଦେଖରେ ବାବାକୁ କ'ଣ ଇଏ ବୁବୁଲୁ ଚାଉକୁ ଦେଖ ଆଇସକ୍ରିମ ଖାଇକିରି ଇଏ କ'ଣ ଜିନିଷ କରିଦେଇଛି କଫି ପିଇ ଦେଉଛ କୋଲ୍ଡ କଫି ଆଉ ତମର କ'ଣ ଏତେ ସମୟ ଚାଲିଛି ଆଇସକ୍ରିମ ଅଛି ମୋର ବି ଆଉ ଟିକେ ଟିକେ ଅଛି ଗୁଡ୍ ମର୍ଣ୍ଣିଂ ୱେଲକମ୍ ମାଇ ପମି ବ୍ଲଗ୍ସ ଆଜି ହେଉଛି 14th ଜୁନ୍ ରଜ ଫାଷ୍ଟ ପହିଲି ରଜ ଆଉ ଏଇ ସକାଳୁ ଏବେ 9:00 ହେଲାଣି ସକାଳୁ ଉଠିକିରି ତାଙ୍କ ଥଣ୍ଡା ଧରିବ ସେ ଗାଧେଇବେନି ଆଉ ଟିକେ ଗଲେ ସେ ଗାଧେଇବେ ଏବେ ସକାଳୁ ଉଠିକିରି କ'ଣ ଟିଫିନ୍ କରୁଛ ବେଟା ଚକୁଳି ମିଠା ମଟର ତରକାରୀ ଆଉ ସୁନ ପାମ୍ପୁଡ଼ି ମିଠା ଖାଇଯାଅ ଖାଇଯାଅ ପହିଲି ରଜର ମଜା ନେଇଯାଅ ସୁନ୍ଦର କରିକି ଖାଅ ପିଠା ମଟର ତରକାରୀ ଚକା ପକେଇ ବସି ଖାଅ ଓକେ କେମିତି ହେଇଛି ପିଠା ଟିକେ ଟେଷ୍ଟ କରି କୁହ ତମେ ଟିକେ ବୁବୁଲୁ ଟେଷ୍ଟ କର ଭାଇ ଭଉଣୀ ଟିକେ ଖୁଆ ଖୁଆଇ ହୁଅ ଫୁଟି ଫୁଟିକି ଦେଉଛି ତା ଦିଦି ତାକୁ କେମିତି ଲାଗୁଛି ଆଚ୍ଛା ଏ ମିଠା ଟିକେ ଖାଇଲେ ଦେଖିଲ କ'ଣ ଲାଗୁଛି ମିଠା ଟିକେ ଖାଇକି ଦେଖ ଓକେ ମୁଁ ଏଠି ତାଙ୍କ ପାଇଁ ଚକୁଳି ପିଠା କରୁଛି ଦୁଇଟା ଦେଇଛି ଆଉ ଗୋଟେ ହେଇଗଲା ଆଉ ଗୋଟେ କରିବି ପହିଲି ରଜରେ ଆଜି ଚକୁଳି ପିଠା ମଟର ତରକାରୀ ମିଠାରେ ଆଉ ଆଗକୁ ସବୁ କ'ଣ ହେବ ଦେଖିବା ଗୋଲ ଗୋଲ ଚକୁଳି ପିଠା ରେଡ଼ି ଚକୁଳି ପିଠା ହେଲାଣି ଟାଇମ୍ 2:00 ଗୁଡ୍ ଆଫ୍ଟରନୁନ୍ ପହିଲି ରଜର ଆମର ପହିଲି ଲଞ୍ଚ ଗାଧେଇକିରି ନୂଆ ସେମିଛି ନୂଆ ଚଢ଼ିରେ ତାଙ୍କର ରଜ ଗରମ ହେଉଛି ପ୍ରବଳ ସେଥିପାଇଁ ଆମର କ'ଣ କ'ଣ ଖାଉଛୁ ଦେଖିବା ଲଞ୍ଚରେ ଆମ ପୁଅ କହିବ ଡାଲମା ସେଇଟା ଡାଲମା ହଁ ଆଉ ଏଇଟା କ'ଣ ବିନ୍ସ ଆଳୁ ଭଜା କେମିତି ଲାଗୁଛି ବାବାରେ କେମିତି ଲାଗୁଛି ବଢ଼ିଆ ଲାଗୁଛି ତାଙ୍କର ତ ଫୋନ୍ ଭିତରେ ବସନ୍ତି ବିନା ଫୋନ୍ରେ ସେ ଖାଇବେନି ଆଉ ଫୋନ୍ ଦେଖିଲେ ଯାଇକି ତାଙ୍କର ଭାତ ପାଟିକୁ ଯିବ ନହେଲେ ନାହିଁ ଏତିକି ଆଜି ଆମର ଦିନର ଲଞ୍ଚ ରାତିକୁ ଦେଖିବା କ'ଣ କରିବା ନୂଆ ଆଇଟମ୍ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ଏବେ ହେଲାଣି 6:00 ବାଜିଲାଣି ଆମ ଘରୁ ଗେଷ୍ଟ ଆସିଛନ୍ତି ସେ ମାମୁଙ୍କ ପୁଅର ସ୍ତ୍ରୀ ଭାଉଜ ତାଙ୍କ ଛୁଆମାନେ ସବୁ ଆସିଛନ୍ତି ଆମ ଘରକୁ ରଜରେ ଆସିଲାଣି ମନ୍ଦୁକ କରିବ ଦେଇ ଆସିବେ ଭାଇ ଦେଇ
हाउ चलियो मामू को सान पु हाँ मत बेटिया पुओ खोल तू खोल पारु तू तो संसार एक
ତାପରେ ନେକ୍ସଟ ପାଳି ଚିପ୍ସ ତୁ ପେଇଲୁ କି ଯାବୁ ମତେ ବି ସାଇଣୁ ଯା ଭାସି ଜାନୁ ବିନୋ ପଡିରେ ହଁ ଆଉ ତାବଲି କୁଆଡ଼େ ଯିବନି ଆଉ ତମେ ତ ଯଦି 100 ବର୍ଷରେ ଯିବ ତମେ ତ 40 ବର୍ଷରେ ହେଇନ ତମେ କୁଆଡ଼େ ବୁଲିଆକୁ ଯିବ ମାର କାମ ଯାହେଲେ ଦି ଜଣ ମିଶିକି କରିବୁ ଜଣେ କଲେ ଯାହେଲେ ପ୍ରେସର ପଡିବନି हाँ जाऊ आ कौ दिन आसब हाउ खाइब ए शुक्रवार आसबू शुक्रवार आसबू आसबू चिकेन फेकेन कर हेलमेट तो मागते तो मार लगे मुंड तथा सेफ्टी लगे कथा कौन आसिले बुलवाल की गले बाय बाय एपटे बुलिक एपटे गाड़ी जाऊन बापटे जापटे जीव जा पड़े आस आस पल कुणिया पड़े ना रज कुणिया रज कुणिया पड़े ना रज कुणिया पड़े ओह ओह चल बुलाबूली तुम डिनर रे कौन हूँ छेना झिली हाउ खाई करी कौन करिवो पहली रज तुम सरी गला आज नुआ ड्रेस पिंधल पहली रज कल भी आ गए नुआ ड्रेस पिंधि हाउ हाउ गुड नाइट गुड नाइट कह दियो आज आज बाय सी यू गुड नाइट सी यू टुमरो काली कौन करुच गुड मॉर्निंग वेलकम माय पॉमी ब्लॉग्स हैप्पी रज संक्रांति आज सेकंड डे रजर संक्रांति आज एबे मॉर्निंग हमर केतना बजलाडी टाइम 10 एबे 10टा बजलाडी बुबुल आ बुलबुली तागर सखळ उठिगिरी ब्रश करी टिफिन खाई सारलेनी आम बुबुल काश चली आमर एवं मेहंदी लगे पर्व स्टार्ट मेहंदी है रचने वाली हाथों में गहरी लाली ये सखिया ये कलिया खिलने वाली है जीवन को ये बॉयज मान के कौट देखी मेहंदी लगे बार ये बॉय आग
କହୁଛି ମୁଁ ଲଗେଇବି କ'ଣ କରିବ କୁହ ଏଇ ହାତ ଦେଖାଉଛି ଓକେ ଠିକ୍ ଲଗାଇଲେ ମେ ରଖିବୁ ଶୁଖିବା ପର୍ଯ୍ୟନ୍ତ ସେମିତି ରଖିଦା ଓକେ ଡନ୍ ଦେଖାଇ ଦିଅ ଯେମିତି ତୁମର ମେହେନ୍ଦି ହେଇଛି ଭୂଗୋଲ ଲେଖା ହେଇଛି ଭୂଗୋଲ ଲେଖା ହେଇଛି ତାର एस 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 को हम लिखवा के पेंटी बाटी अग्रु मन हातर मेहंदी देख हेची भलो बुबुल ता हातर मेहंदी लिभै छैलानी बोली दिलानी लगाई दिला ताको बोली दिला गंधिया पिलाटा आ गोटे हातर धन मेहंदी लगाउची हेई गेला तार मेहंदी बुलु साउर देख मेहंदी हापी रज संक्रांति वेरी गुड छुनु धन एबे राइट हैंड रे मेहंदी लगे लेफ्ट हैंड रे हेटा सुखी गलानी एबे राइट हैंड रे लगेला सुखी गला पर गाधेबो ମୁଁ ଆଗ ବଏ ସବୁବେଳେ ଆଗ କହୁଛି ନେଲ୍ ପଲିସ୍ ଲଗେଇବ ଅଳତା ଲଗେଇବ ମେହେନ୍ଦି ଲଗେଇବ କ'ଣ କହିବ ତାକୁ କୁହ ଇଏ କି ଇଏ ତମେ ପାଣ୍ଡା ନେଲ୍ ପଲିସ୍ ଲଗେଇକିରି ତମ ନୂଆ ଡ୍ରେସ୍ ଟିକେ ଦେଖେଇଦବ ଦେଖ ସେପଟ ହାତ ଦେଖ ସେପଟ ଦେଖ ହାତ ଦେଖ ବଏ ମାନେ ବି ରଜ ତ ସମସ୍ତଙ୍କର ବଏ ଗାଁ ସମସ୍ତଙ୍କର ହେଲା ଠିଆ ହେଇକି ତମ ଡ୍ରେସ ଟିକେ ଦେଖେଇଦେଲ ଆଉ ଟିକେ ପଛକୁ ଚାଲ ଆଉ ଟିକେ ପଛକୁ ଚାଲ ଆଉ ଟିକେ ପଛକୁ ଚାଲ ଏପଟକୁ ଆସ ଏଇଠିକି ଆସ ଦେଖ ଆମ ପୁଅର ଡ୍ରେସ୍ ନୂଆ ଡ୍ରେସ୍ ଧନ ଟିକେ ଠିଆ ହେଇଗଲ ତମର ରଜ ଡ୍ରେସ୍ କାଲି ଗୋଟେ ଡ୍ରେସ୍ ପିନ୍ଧିଲି ଆଜି ଗୋଟେ ଡ୍ରେସ୍ ହେଲା ଧନର ନୂଆ ଡ୍ରେସ୍ ତଳ ପଛକୁ ଚାଲ ଧନ ପଛକୁ ପଛକୁ ଆଉ ଟିକେ ପଛକୁ ଚାଲ ହେଲା ଧନର ନୂଆ ଡ୍ରେସ୍ ଦେଖ ପୁଅର ଏଇଟା ହଉଛି ଆମ ପାଣ୍ଡାର ଡ୍ରେସ୍ ପାଣ୍ଡା ଡ୍ରେସ୍ ହାପି ରଜ ସଂକ୍ରାନ୍ତି ଆଜି ଲଗଉଛି ପଲିସ୍ ଲଗଉଛି ଅଳତା ଲଗଉଛି ହଳଦୀ ଲଗେଇକିରି ଗାଧେଇଛନ୍ତି ଭାଇ ଭଉଣୀ ଆଜି ପିଙ୍କ କଲର୍ ଡ୍ରେସ୍ କୁ ପିଙ୍କ କଲର୍ ନେଲିସ୍ ମେହେନ୍ଦି ବି ଲଗେଇଛି ଆଜି ଧନ ଗୋଡ଼ ଲଗେଇବନି ଗୋଡ଼ରେ ବି ଲଗେଇବ ତମର ହଉ ଦେଖେ ତମ ନେଲ୍ ପଲିସ୍ ଟିକେ ଦେଖେଇଦେଲ ନେଲ୍ ପଲିସ୍ ଟିକେ ଦେଖେଇ ଦିଅ ମେହେନ୍ଦି ଟିକେ ଲଗେଇ ଦେଖେଇ ଦିଅ ମେହେନ୍ଦି ମେହେନ୍ଦି ନେଲ୍ ପଲିସ୍ ତମ ଲିପଷ୍ଟିକ୍ ତାଙ୍କ ଡ୍ରେସ୍ ଆଉ ଇଏ ବୁବୁଲ ସବୁ ଆସିଲେ ଗୋଡ଼ ଲଗେଇବା ପାଇଁ କ'ଣ କହିବ ଦେଖ ସେ ଗୋଡ଼ରେ ବି ଲଗେଇବେ ପଛକୁ ଚାଲ ପଛକୁ ଚାଲ ଟିକେ ପଛକୁ ଚାଲ ଏଇଟା ଫୁଟ ରେ ଲଗଉଛନ୍ତି ଫୁଟ ନୁହେଁ ରେ ଟୋ ଏଇଟା ରଜରେ ସଜ ହଉଛନ୍ତି
रजरे सजरे हौछंती आज भाई भौणी आज आमे संध्या रे जीवा दोरी खेलिमा ये बुबुल साहु आग अलता लगे सपोर्ट देखा ধন আস তোমার হয়ে গেল তাকার হয়ে গেল তাকার লগে দিল তুমি আস एडी गोड़ रख बुबुल सुखी ना एपट गोड़ रख बुबुल साहर अलता देख बुबुल दीदी लगे धन लगे अलता लेफ्ट लेफ्ट अलता लगा मनर अलता लगा देखिए हाथ देख मेहंदी नेल पॉलिश धनर मेहंदी एबे हलानी टाइम दीटा गुड आफ्टरनून आज लंच कौन अरुआ भात आलू भरता डाली संतुला आंब डालमा आउ पापड़ आसुची धीरे धीरे पहुंची कर दीदीर काकुड़ी अच्छी दीदीर काकुड़ी आंब अच्छी आंब खाई दबो तोर पापड़।